ପୂଜା ମଣ୍ଡପରେ ଚାରିଦିନର ରହଣି ପରେ ଧରାପୃଷ୍ଠରୁ ମେଲାଣି ନେଇଛନ୍ତି ଦୁର୍ଗତିନାଶିନୀ ମା ଦୁର୍ଗା। ବିଜୟା ଦଶମୀ ରାତିରେ ଆଖଡ଼ା ଖେଳ ସରିବା ପରେ ଏକାଦଶୀ ଦିନ ଆଡ଼ମ୍ବର ସହକାରେ ପାର୍ବଣର ଅନ୍ତିମ ପର୍ବ ଭସାଣୀ ଶୋଭାଯାତ୍ରା ସମ୍ପନ୍ନ ହୋଇଯାଇଛି। ଗହଳ ଚହଳରେ ପୂଜା ମଣ୍ଡପରେ ବିଜୟା ଦଶମୀ ପାଳିତ ହେବା ପରେ ଏକାଦଶୀ ଦିନ ଭାବବିହ୍ୱଳ ଢଙ୍ଗରେ ମା ଦୁର୍ଗାଙ୍କୁ ସମସ୍ତେ ମେଲାଣି ଦେଇଛନ୍ତି। ନାଚ ଗୀତ ବାଜା ଏବଂ ଶୋଭାଯାତ୍ରାରେ ଦେବୀଙ୍କ ମେଢ଼କୁ ବିଭିନ୍ନ ନଦୀରେ ବିସର୍ଜନ ପାଇଁ ନେଇଥିଲେ ପୂଜା କମିଟିର କର୍ମକର୍ତ୍ତାମାନେ। ବିଭିନ୍ନ ପ୍ରକାର ବାଦ୍ୟ ଏବଂ ଆଧୁନିକ ଗୀତର ଶବ୍ଦରେ ଫାଟି ପଡ଼ୁଥିଲା ସହରର ପ୍ରତ୍ୟେକ ରାସ୍ତା। ଆଧୁନିକ ଗୀତରେ ତାଳେ ତାଳେ ମତୁଆଲ ହୋଇ ଯୁବକମାନେ ନାଚୁଥିବା ବେଳେ ଦର୍ଶକମାନେ ମଧ୍ୟ ଏହାକୁ ବେଶ୍ ମନଭରି ଉପଭୋଗ କରୁଥିଲେ। ବର୍ଷ ବାଲେଶ୍ୱର ସହରର ସାର୍ବଜନୀନ ଏବଂ ଘରୋଇ ପୂଜା ମଣ୍ଡପରେ ମୋଟ 84ରୁ ଉର୍ଦ୍ଧ୍ୱ ସ୍ଥାନରେ ମାଙ୍କୁ ପୂଜା କରାଯାଇଥିଲା। ଏହା ମଧ୍ୟରୁ 43 ଗୋଟି ମେଢ଼ ବାଲିଘାଟରେ ଏବଂ ବାକି 41ଟି ମେଢ଼ ସହରର ଅଡ଼ର ବଜାରସ୍ଥିତ ନୁଣିଆଯୋଡ଼ିଠାରେ ବିସର୍ଜନ କରାଯାଇଥିଲା। ତେବେ ଦାମୋଦରପୁର ଭସାଣୀ ଶୋଭାଯାତ୍ରାରେ ବାହାର ରାଜ୍ୟରୁ ଆସିଥିବା ବାଦ୍ୟ ଦଳର ପରିବେଷଣ ଅଧିକ ଆକର୍ଷଣୀୟ ଥିଲା। ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଅସ୍ଥାୟୀ କ୍ୟାମ୍ପମାନ ପ୍ରତିଷ୍ଠା କରାଯାଇ ଭସାଣୀ ଶୋଭାଯାତ୍ରାକୁ ପରିଚାଳନା କରାଯାଇଥିଲା। ଡାକ୍ତରଖାନା ରୋଡ୍, କଲେଜ ରୋଡ୍ ଏବଂ ଟାଉନ୍ ହଲ୍ ରୋଡ୍ ଦେଇ ଆସୁଥିବା ମେଢ଼ ଶୋଭାଯାତ୍ରାକୁ ବାଲିଘାଟ ଅଭିମୁଖେ ଛଡ଼ାଯାଇଥିବା ବେଳେ ଅର୍ଡର ବଜାର ରାସ୍ତା ଦେଇ 41ଟି ମେଢ଼ ନୁଣିଆଯୋଡ଼ିକୁ ବିସର୍ଜନ ପାଇଁ ନିଆଯାଇଥିଲା। ଆମର ପ୍ରତିବର୍ଷ ପରି ଏ ବର୍ଷ ଦୁର୍ଗାପୂଜା ବହୁତ ଶାନ୍ତି ଶୃଙ୍ଖଳା ଭିତରେ ହେଲା ଆଉ ଗାଁ ସାରା ପ୍ରସେସନ୍ ହେଇକି ଆମେ ଆଣିକି ଶାନ୍ତି ଶୃଙ୍ଖଳା ଭାବରେ ଠାକୁର ବିସର୍ଜନ କଲୁ ଆଉ ଆମେ 2ଟା ବକ୍ସ କରିକି ଗାଁ ପରିଭ୍ରମଣ କରିକି ଆଣିକି ଶାନ୍ତି ଶୃଙ୍ଖଳା ଭାବରେ ପ୍ରଶାସନ ନିୟମ ଅନୁସାରେ ତା ଟାଇମ୍ ପୂର୍ବରୁ ଆଣି ପକାଇଦେଲୁ ଆଉ ଆର ବର୍ଷକୁ ପୁଣି ଆମେ ଆଉ ଗୋଟେ ବର୍ଷ ଅପେକ୍ଷା କରିବୁ ଯାହାର ପୁଣି ଆମ ସମସ୍ତ ଗାଁ ସାହି ବାଲେଶ୍ୱରବାସୀଙ୍କର ଶାନ୍ତି ମଙ୍ଗଳମୟ ହେଇ ପୁଣି ଆର ବର୍ଷ ପୂଜାକୁ ଅପେକ୍ଷା କଲୁ। ପୂଜା ଆସିଲେ ପୁଣି ଆନନ୍ଦ ଉତ୍ସାହିତ ହେଇକି ପୁଣି ପୂଜା କରିବୁ ଆଉ। ପୂର୍ବାଞ୍ଚଳ DIG ଅମିତେନ୍ଦ୍ରନାଥ ସିହ୍ନା, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, SPB ଯୁଗଳ କିଶୋର କୁମାର, ADM ମାନସଞ୍ଜନ ପାଢ଼ୀ, ଉପଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କ ସମେତ ପ୍ରଶାସନର ବହୁ ଅଧିକାରୀ ଏବଂ ନିର୍ବାଚିତ ଲୋକପ୍ରତିନିଧିମାନେ ସିନେମା ଛକରେ ଉପସ୍ଥିତ ରହି ବିଭିନ୍ନ ପୂଜା କମିଟିର କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଦେବୀଙ୍କ ଭସାଣୀ ଉତ୍ସବ ଦେଖିବା ପାଇଁ ବାଲେଶ୍ୱର ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ଦର୍ଶକ ସିନେମା ଛକରେ ଭିଡ଼ ଲଗାଇଥିଲେ। ଚଳିତ ବର୍ଷ ପାର୍ବଣରେ ଜନଗହଳି ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା। ତେବେ ଏହି ଭସାଣୀ ସମୟରେ କିଛିଟା ବ୍ୟତିକ୍ରମ ସୃଷ୍ଟି ହୋଇଥିଲା। ଅନ୍ୟପଟେ ଭସାଣୀ ସମୟରେ ସାଉଣ୍ଡ ବ୍ୟବହାର ଉପରେ କଟକଣା କରାଯାଇଥିଲେ ବି କେତେକ ପୂଜା କମିଟି ଏହାକୁ ଖୋଲାଖୋଲି ଭାବେ ଉଲ୍ଲଙ୍ଘନ କରିଥିବା ପରିଲକ୍ଷିତ ହୋଇଥିଲା। ଏନେଇ ସହରବାସୀଙ୍କ ସମେତ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଇଛି। ଶାନ୍ତି କମିଟିରେ 60 ଡେସିବେଲରୁ ଅଧିକ ଶବ୍ଦରେ ଡାକବାଜି ଯନ୍ତ୍ର ନ ବଜାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲେ ବି ଏଥିରେ କିଛିଟା ବ୍ୟତିକ୍ରମ ହୋଇଥିବା ଦେଖିବାକୁ ମିଳିଥିଲା। SPଙ୍କ ସମେତ ବହୁ ପୋଲିସ ଅଧିକାରୀ ଏହାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ ଜାରି ରଖିଥିଲେ। ଏଥର ବେଶ ପୂଜା ସୁରୁଖୁରୁରେ ହୋଇଛି, ବାଡ଼ି ଖେଳ ବି ବହୁତ ସୁରୁଖୁରୁରେ ପ୍ରଶାସନ ଆଉ ପୋଲିସର ଉଦ୍ୟମ ଫଳରେ ହୋଇଛି ଆଉ କାଲି ବେଶ ବାଡ଼ି ଖେଳରେ କୌଣସି ଘଟଣା ହୋଇନଥିଲା, ସବୁ ସୁରୁଖୁରୁରେ ଚାଲିଛି। କିନ୍ତୁ ସାଉଣ୍ଡ ପଲ୍ୟୁସନ୍ଟା ଟିକେ ଅଧିକା ରହିଛି, ଯେଉଁ WHO ଗାଇଡ଼ଲାଇନ୍, ଏନ୍ଭାୟରମେଣ୍ଟ ପ୍ରୋଟେକ୍ସନ୍ ଆକ୍ଟ ଏବଂ APEX ସୁପ୍ରିମକୋର୍ଟର ରୁଲିଂ ଯେଉଁ ରହିଛି, ତା'ର ଯେଉଁ ଡେସିବେଲ୍ ଲିମିଟେସନ୍ ରହିଛି ତା ଅପେକ୍ଷା ଟିକେ ଅଧିକା ହେଉଛି।
ଏଇଟା ପ୍ରଶାସନ ଟିକେ ନଜର ଦେଲେ ଭଲ ହୁଅନ୍ତା ଭବିଷ୍ୟତରେ। କାରଣ ଏଇଭଳିଆ ନଏଜ୍ରେ ଯେଉଁମାନେ ହାର୍ଟ ଆଟାକ୍ ପେସେଣ୍ଟ, ବୃଦ୍ଧ ଲୋକ, ଛୋଟ ଛୁଆ, ଗୋଟେ ଛୋଟ ଛୁଆକୁ ଏଇଭଳିଆ ସାଉଣ୍ଡ ଲେବୁଲ ଗୋଟେ ଜେଟ୍ ପ୍ଲେନ୍ ଭଳିଆ ଲାଗିବ, ଯାହାକି ତା'ର ସାଇକୋଲୋଜିକାଲ ଡ୍ୟାମେଜ୍ ସହିତ ଇଏ ଡ୍ରମ୍କୁ ବି ଫଟେଇ ଦେଇପାରେ। ଫଳ କହିବି ସେମାନେ ଉଦ୍ୟମ ନେଇଛନ୍ତି, ତାପରେ ପବ୍ଲିକର ଡିମାଣ୍ଡ ରହୁଛି, ତେଣୁ ମଝିରେ ଗୋଟେ ବାଲାନ୍ସ ଷ୍ଟ୍ରାଇକ୍ କରିବାକୁ ପଡ଼ିବ। ଆଉ ପବ୍ଲିକକୁ ବର୍ଷରେ ଥରେ ମିଳିଲା କି ଦୁଇଥର ମିଳିଲା ମଉକା, ତେଣୁ ପ୍ରଶାସନ ଉଦ୍ୟମ ଚାଲୁ ରଖୁ। ଆମର କହିବା କଥା ହେଲା ଯେ ପ୍ରଶାସନ ସେଇଠି ଷ୍ଟପ୍ ହେବା କଥା ନୁହେଁ, ଆଉ ଏଗୁଡ଼ିକ ସବୁ ଡେସିବେଲ ମିଟର ରଖିକି ଚେକ୍ କରିବା କଥା। ପ୍ରଶାସନ ଆଜ୍ଞା ଯେଉଁ କଟକଣା ଲାଗୁ କରିଛି ସେଇଟା ତ ପ୍ରାୟ ସମସ୍ତେ ମାନୁନାହାନ୍ତି। ପ୍ରଶାସନ ଯେଉଁ କଟକଣା ଲାଗୁ କରିଛି, ଯେଉଁ ବୁଢ଼ା ଲୋକମାନେ ବା ଯେଉଁ ବକ୍ସର ରହୁଛି ରେଡିଏସନ୍ ବା ଯେଉଁ ପ୍ରକାର ବାଦ୍ୟଯନ୍ତ୍ର ସବୁ ବାଜୁଛି, ପ୍ରଶାସନ କହିଛି 2 କି 3 ବକ୍ସ ବଜେଇବ। ବର୍ଷକୁ ଥରେ ପୂଜା ଆଜ୍ଞା ଆସୁଛି, ଆଉ ସମସ୍ତେ ଏନ୍ଜୟ କରୁଛନ୍ତି, ଅନ୍ୟମାନଙ୍କର କ୍ଷତି ହେଉଛି, ଲୋକ ଏବେ ସେଇଟା ଆଉ ବୁଝିପାରୁନାହାନ୍ତି। ତେବେ ଏନେଇ ଉପଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କୁ ପଚାରିବାରୁ ଭସାଣି ଆରମ୍ଭରେ ଏଥିରେ କିଛିଟା ବ୍ୟତିକ୍ରମ ହୋଇଥିବା ଘଟଣାକୁ ସେ ସ୍ୱୀକାର କରିଥିଲେ। ଅନ୍ୟପଟେ ଶାନ୍ତି ଶୃଙ୍ଖଳାର ସହ ଆଖଡ଼ା ଖେଳ ସମ୍ପନ୍ନ ହୋଇଥିବା ବେଳେ ଶବ୍ଦ ପ୍ରଦୂଷଣକୁ ରୋକିବାରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଫଳ ହୋଇଥିବା ପ୍ରକାଶ କରିଥିଲେ। ବାଡ଼ି ଖେଳଠୁ ଆରମ୍ଭ କରି ରାବଣ ପୋଡ଼ିଠୁ ଆରମ୍ଭ କରି ଆମର ଆଜି ଯେଉଁ ଭସାଣି କାର୍ଯ୍ୟକ୍ରମ ଚାଲିଛି, ପର୍ଟିକୁଲାର ତ ନିର୍ଦ୍ଦିଷ୍ଟ ଭାବେ ସେଦିନ ରାବଣ ପୋଡ଼ି ଯେଉଁ ହେଲା, ତାପରେ ଗତକାଲି ଯେଉଁ ବାଡ଼ି ଖେଳ ହେଲା, ଭାରି ଶାନ୍ତି ଶୃଙ୍ଖଳାର ସହିତ ହେଲା। ପର୍ଟିକୁଲାରଲି ସ୍ପେଶାଲ ଭାବେ ଜଣାଉଛି ଆମ ପୋଲିସ ପ୍ରଶାସନ ବି ସୁନ୍ଦର ଭାବେ ତାଙ୍କର ପୋଲିସ ଡିପ୍ଲୋୟମେଣ୍ଟ ହୋଇଛି, ଇନ୍ ଟାଇମ୍ରେ ଯେଉଁଠି ଯାହା କରିବା କଥା ଯେଉଁ କାର୍ଯ୍ୟକ୍ରମ ତାକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ପ୍ରାରମ୍ଭିକ ଭାବେ 3 ମେଢ଼ ଗଲା, ଆରମ୍ଭ କଲା ତାଙ୍କର ଇଏ, 1-2 ଆମେ ଦେଖିଲୁ ଟିକେ ଆମର ଯେଉଁ ପ୍ରସ୍ତୁତି ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ପ୍ରଶାସନିକ ସ୍ତରରେ, ଆଉ ଏବଂ ସମସ୍ତ ଇଏ ରଖିଥିଲେ, ତାଙ୍କର ମତାମତ ରଖିଥିଲେ, ଯେଉଁ ବାଦ୍ୟ ଯେଉଁ ଶବ୍ଦ ପ୍ରଦୂଷଣ ଉପରେ ଯେଉଁ ଲଗାଇଛନ୍ତି ବକ୍ସ ଲଗାଇବା ପାଇଁ, 1-2 ଆମେ ଦେଖିଲୁ ସେ ଟିକେ ବ୍ୟତିକ୍ରମ ହୋଇଥିଲା, ଆମେ ତାକୁ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲୁ, ସେମାନେ ସେଇଟା ତାକୁ ପାଳନ କଲେ, କାଢ଼ିଦେଲେ ତାଙ୍କର। ତାପରେ ଅନ୍ୟ ଯେଉଁମାନେ ଯାହା କରିଥିଲେ ସେମାନେ ତାଙ୍କ ପାଖରେ ଗୋଟେ ମେସେଜ୍ ଗଲା, ସେମାନେ ସମସ୍ତେ ପ୍ରଶାସନକୁ ସହଯୋଗ କଲେ ଏବଂ ପ୍ରଶାସନର ଯାହା ନିର୍ଦ୍ଦେଶ ରହିଲା, ଯଦି କେଉଁଠି ବ୍ୟତିକ୍ରମ ହୋଇଛି ଶବ୍ଦ ପ୍ରଦୂଷଣ ବା ଏଇ ଆମର ବକ୍ସ ଲଗାଇବା ପାଇଁ, ସେ ତାଙ୍କର ସହଯୋଗ କରି ନିର୍ଦ୍ଦେଶକୁ ପାଳନ କଲେ। ଗତଥର ଗଣେଶ ପୂଜାରେ ବି ଆମେ ସେଇଟା ଦେଖିଥିଲୁ, ଏଥରକ ବି ଦୁର୍ଗା ପୂଜାରେ ବି ସେଇଟା ସଫଳ ହୋଇଛି ବୋଲି ମୁଁ କହିବି, ଏବଂ ସମସ୍ତଙ୍କୁ ସେଥିପାଇଁ ମୁଁ ଧନ୍ୟବାଦ ଅର୍ପଣ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ତେବେ ଆସନ୍ତା ବର୍ଷ ଭସାଣି ସମୟରେ ଶବ୍ଦ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ସହରବାସୀ ଦାବି କରିଛନ୍ତି।